Good morning friends, welcome back my YouTube channel Sai Sasmita vlog channel. ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇଆଇଛି, ବିନା ପିଆଜ ରସୁଣରେ ବଢ଼ିଆ ଡାଲମାର ପ୍ରସ୍ତୁତି। ସେଥିପାଇଁ ମୁଁ ସମସ୍ତ ପ୍ରକାର ପରିବାକୁ ଭଲ ଭାବରେ ଧୋଇ ନେଇଛି। ମୋ ପାଖରେ ଏତିକି ପରିବା ଥିଲା ତ ମୁଁ ଏତିକି ନେଇଯାଇଛି। ଆପଣମାନେ ଯଦି ଅଧିକା ପରିବା ଥିବ, ସବୁ କିଛି ପରିବାରୁ ଅଳ୍ପ ଅଳ୍ପ ପକାଇକି ନେଇଯିବେ। ଆଉ ପରିବାଟିକୁ ଭଲ ଭାବରେ ମୁଁ ଧୋଇ ଧାଇକି ସନ୍ତୁଳି ନେଇଛି। ସେଥିରେ ଭାଜିକି ରଖିଥିବା ମୁଗ ଡାଲିକୁ ମୁଁ ଆଡ଼୍ କରିନେଇଛି। ମୁଗ ଡାଲିକି ତା ସହିତ କିଛି ସମୟ ପରେ ସନ୍ତୁଳି ଦେବା। କିଛି ସନ୍ତୁଳି ଦେଲା ପରେ ପାଣି ଦେଇକି ତାକୁ ଭଲ ଭାବରେ ଫୁଟାଇ ନେବା। ଏଠି ଦେଖନ୍ତୁ, ମୁଁ ଅଦା ନେଇଯାଇଛି, ଧନିଆ ପତ୍ର କାଟି ନେଇଛି, ତେଜପତ୍ର ନେଇଛି, କିଛିଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ ବଡ଼ ସାଇଜ୍ରେ ଗୋଟେ କାଟି ନେଇଛି। ତ ଦେଖନ୍ତୁ, ଏଠି ଡାଲମା ଭଲ ଭାବରେ ସିଝି ଯାଇଛି। ତାହାକୁ ଆମେ ଫୁଟାଇବା ପାଇଁ ଗୋଟା ଲଙ୍କା, ଫୁଟଣ, ତେଜପତ୍ର, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଫୁଟାଇ ନେବା। ଫୁଟାଇ ନେଲା ପରେ ଟମାଟୋ ଆଡ଼୍ କରିବା। ଆଡ଼୍ କରି ମସଲାଟି ଭଲ ଭାବରେ କଷିବା। ମସଲାଟି କଷି ହୋଇଗଲା ପରେ, ମାନେ ଆମେ ସିଝେଇକି ରଖିଥିବା ଡାଲମାଟିକୁ ସେଥିରେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଲା ପରେ ଦେଖନ୍ତୁ, ଫାଇନାଲ୍ ଲୁକ୍ ଡାଲମାର କିପରି ଦେଖାଯାଉଛି। ଠିକ୍ ଏହିପରି ଭାବରେ ଆପଣମାନେ ଘରେ ପ୍ରସ୍ତୁତ କରି ଆଉ ପ୍ରସ୍ତୁତ କରି ଖାଇବେ, କମେଣ୍ଟରେ କହି କିପରି ଲାଗୁଛି। ତ ତରକାରୀଟି ଭଲ ଭାବରେ ଫୁଟିଗଲା ପରେ ଆମେ ଶୁଦ୍ଧ ଗାଉଁଲି ଘିଅ ଆଣି, ଦେଶୀ ଘିଅ ଯାହା କୁହନ୍ତି, ତାକୁ ଆମେ କିଛି ଆଡ଼୍ କରିନେବା, ଭଲସେ ଟିକେ ଆଡ଼୍ କରିନେବା ଏବଂ ତା'ର କିଛି ସମୟ ପରେ କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଆଡ଼୍ କରିଦେବା। ତ ତାପରେ ସାଙ୍ଗମାନେ, ଏହିଭଳି ଭାବରେ ଡାଲମା ପ୍ରସ୍ତୁତ କରି ଘରେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କିପରି ଲାଗୁଛି। ନିଶ୍ଚୟ ଟ୍ରାଏ କରିବେ ଏହିପରି।